ଓଡ଼ିଶାରେ 9 ରୁ 90 ହେବା ପାଇଁ ଓଡ଼ିଶା କଂଗ୍ରେସ ତାର ସମସ୍ତ ଗୋଟି ଚାଳନା କରିବା ଆରମ୍ଭ କରିଦେଲାଣି। ଆଉ ଗୋଟିଏ ପରେ ଗୋଟିଏ ନାମୀଦାମୀ ଚେହେରାକୁ ଦଳରେ ମିଶାଇବାକୁ ଆରମ୍ଭ କରିଦେଇଛନ୍ତି। ଆଉ କିଛିଦିନ ତଳେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବା ପରେ ଆସନ୍ତାକାଲି ପ୍ୟାରିମୋହନ ମହାପାତ୍ରଙ୍କ ଝିଅ ସିକ୍ତାପତି କଂଗ୍ରେସରେ ଯୋଗ ଦେଇଛନ୍ତି। ଆଉ ଏବେ ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର କଂଗ୍ରେସରେ ମିଶିପାରନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ଏକଥା ଆମେ ନୁହେଁ, ବରଂ ରାଜ୍ୟ ରାଜନୀତିରେ ଏବେ ହଟ୍ ଟପିକ୍ ପାଲଟିଛି। ସବୁ ଚାହାଖଟିରେ ଏବେ କଂଗ୍ରେସର କଥା ଚର୍ଚ୍ଚା ହେଉଛି। କଂଗ୍ରେସର ଭିତିରି ମହଲରେ ଏବେ ଏହି ଚର୍ଚ୍ଚା ସବୁଠାରୁ ବେଶି ଶୁଣିବାକୁ ମିଳୁଛି। ଆଉ ଯଦି ଏହି ଚର୍ଚ୍ଚା ସତ ହେଲା, ତେବେ ଏହା ଶାସକ ଦଳକୁ ମାତ୍ ଦେବା ପାଇଁ କଂଗ୍ରେସକୁ ବହୁ ବଳ ଯୋଗାଇବ। ଦେଖିବାକୁ ଗଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ରାଜନୀତିରେ ସକ୍ରିୟ ଅଛନ୍ତି ସତ, କିନ୍ତୁ ସେ ରାଜନୀତିରେ ବର୍ତ୍ତମାନ କୌଣସି ସେଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଚର୍ଚ୍ଚାଠାରୁ ବହୁ ଦୂରରେ ରହିଛନ୍ତି। କିଛି କିଛି ନେତା ଏହା ମଧ୍ୟ କହୁଛନ୍ତି କି ବିଜୟ ମହାପାତ୍ରଙ୍କୁ ବିଜେପି ଦଳ ଯେପରି କଣଠେସା କରି ରଖିଛନ୍ତି, ସେ ଦଳଠାରୁ ଖୁସି ନାହାନ୍ତି। ଆଉ ଏହି ସମୟରେ ମଧ୍ୟ ତାଙ୍କ ଅନ୍ୟ ସବୁ ଦଳରେ ଯୋଗ ଦେବା ପାଇଁ ଡାକରା ଆସୁଛି। ନିକଟରେ ବିଜୟଙ୍କ ବିଆର୍ଏସ୍ରେ ଯୋଗ ଦେବା କଥା ଚର୍ଚ୍ଚାର ବିଷୟ ପାଲଟିଥିଲା, କିନ୍ତୁ ସେ ସିଧାସଳଖ କହିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ସବୁ ଦଳରୁ ଡାକରା ଆସୁଛି। ବହୁ ନେତା ତାଙ୍କ ସୁଅ ମଧ୍ୟ ଛୁଟୁଛି, କିନ୍ତୁ ସେ ବିଆର୍ଏସ୍ରେ ଯୋଗ ଦେଉନାହାନ୍ତି। ବିଜୟ ମହାପାତ୍ର କଂଗ୍ରେସରେ ଯୋଗ ଦେବେ ନାହିଁ ବୋଲି କିଛି ସ୍ୱଷ୍ଟୀକରଣ ଦେଇନାହାନ୍ତି। ଆଉ ବର୍ତ୍ତମାନର ଉଡ଼ା ଖବର ଯାହା ଶୁଣିବାକୁ ମିଳୁଛି, ବିଜୟ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ କଂଗ୍ରେସରେ ମିଶିବା ପାଇଁ ମନାଉଛନ୍ତି। ଯଦି ଏହା ସତ ହୁଏ, ତେବେ କଂଗ୍ରେସ ଭାଙ୍ଗିଥିବା ବିଜୟ ଏବେ କଂଗ୍ରେସ ଯୋଡ଼ିବେ। ବିଜୟ ମହାପାତ୍ର ବିଜେଡ଼ିରେ ଥିବା ସମୟରେ ଅଞ୍ଜନା ମିଶ୍ର ବଳାତ୍କାର ଘଟଣାରେ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ସରକାରକୁ ଦୋହଲାଇ ଦେଇଥିଲେ। ସେ ସମୟରେ ବିଜୟ ମହାପାତ୍ର ଯୁବକ ଥାନ୍ତି। ତାଙ୍କ ନେତୃତ୍ୱରେ ଏଭଳି ଆନ୍ଦୋଳନ ହୋଇଥିଲା ଯେ କଂଗ୍ରେସ ସରକାର ଭାଙ୍ଗିଯାଇଥିଲା। ଏବେ ଯଦି ବିଜୟ ମହାପାତ୍ର କଂଗ୍ରେସରେ ଯୋଗ ଦିଅନ୍ତି, ତେବେ ଭାଙ୍ଗିଯାଇଥିବା କଂଗ୍ରେସକୁ ଯୋଡ଼ିବାରେ ସେ ସହଯୋଗ କରିପାରନ୍ତି। ଯଦି ଏହା ବାସ୍ତବିକ ରୂପ ନିଏ, ତେବେ ଏକଦା ରାଜନୀତିର ଚାଣକ୍ୟ ବୋଲାଉଥିବା ବିଜୟ ମହାପାତ୍ର ଏବଂ ପ୍ରଶାସନିକ ସେବାରେ ନିପୁଣ ଅଭିଜ୍ଞତା ଅର୍ଜନ ରଖିଥିବା ବିଜୟ ପଟ୍ଟନାୟକ ଯୋଡ଼ି ମିଶି ବିଜେଡି ସରକାରକୁ ଗାଦିଚ୍ୟୁତ କରିବାରେ କଂଗ୍ରେସ ପାଇଁ ବେଶ୍ ସହାୟକ ହୋଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଚର୍ଚ୍ଚା କେବେ ସତ ହେଉଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।